ଟ୍ରେନ୍ ଦେଖ ଏକ ତ୍ରିଭୁଜରେ କେତୋଟି ବହିଷ୍କରଣ ହୋଇପାରେ ବୁଝିହେଲା। ତ ବର୍ତ୍ତମାନ ଆମେ ଏହାକୁ ଏ ନେଲେ, ବି ହେଲା, ଏହାକୁ ଆମେ ସି ବିନ୍ଦୁ ନେଇଗଲେ। ଯଦି ଆମେ ବି ଏ ରଶ୍ମିକୁ ବି ଏ ରେଖାକୁ ବଢ଼େଇଦେବା, ଏ ବି ରେଖା ବଢ଼େଇଦେଲେ, ଏଠି ଯେଉଁ ଗୋଟେ କୋଣ ସୃଷ୍ଟି ହେଲା, ଇଏ ଗୋଟେ ବହିଷ୍କରଣ ହେଲା। ସି ଏ ରେଖାକୁ ବଢ଼େଇଦେବା, ଏଇଠି ଗୋଟେ ବହିଷ୍କରଣ ସୃଷ୍ଟି ହେଲା। ଯଦି ଆମେ ଏଇଠି ସି ବି ରେଖାକୁ ବଢ଼େଇଦେବା, ଏଠି ଗୋଟେ ବହିଷ୍କରଣ ହେଲା। ଏ ବି ରେଖାକୁ ବଢ଼େଇଦେବା, ଏଠି ଗୋଟେ ବହିଷ୍କରଣ ହେଲା। ଏଇଠି ଆମେ ଯଦି ବି ସି ରେଖାକୁ ବଢ଼େଇଦେବା, ଏଠି ଗୋଟେ ବହିଷ୍କରଣ ହେଲା। ଏବେ ଆମେ ଯଦି ଏ ସି ରେଖାକୁ ବଢ଼େଇଦେବା, ଏଇ ଜାଗାରେ କ'ଣ ହେଲା, ବହିଷ୍କରଣ ହେଲା। ତେବେ ସର୍ବମୋଟ ଏକ ତ୍ରିଭୁଜରେ କେତୋଟି ବହିଷ୍କରଣ ହୋଇପାରିବ, କେତୋଟି? ହଁ, 1, 2, 3, 4, 5, 6, 6 ଟି। କ୍ଲିୟର? ଡାଉଟ୍ ରହିଲା?